शुभ सकाळ पिलामाने शुभ सकाळ ଭଲ ଅଛ हां କେସିଛ हां ଆମେ ଛୟକ ପଣିକିଆ ଶିଖିଥିଲେ ଆଜି ସାତକ ପଣିକିଆ ଶିଖିବା ତା ସହିତ ଆମ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି କି ବି ଶିଖିବା ସେ ପଣିକିଆ ଦ୍ୱାରା ହେଲା ସାତକେ ସାତ ସାତକେ ସାତ ସାତକେ ସାତ ସାତକେ ସାତ ଓଡ଼ିଶା ମୋ ରାଜ୍ୟ ଦେଶ ମୋ ଭାରତ ଓଡ଼ିଶା ମୋ ରାଜ୍ୟ ଦେଶ ମୋ ଭାରତ ସାତ ଦୁଗୁଣେ 14 ସାତ ଦୁଗୁଣେ 14 ସାତ ଦୁଗୁଣେ 14 ସାତ ଦୁଗୁଣେ 14 ମନ କିଣେ ଗୋଟି ପୁଅ ଯୋଡ଼ି ଶଙ୍ଖନାଦ ମନ କିଣେ ଗୋଟି ପୁଅ ଯୋଡ଼ି ଶଙ୍ଖନାଦ ସାତ ତିରି 21 ସାତ ତିରି 21 ସାତ ତିରି 21 ସାତ ତିରି 21 ରଥରେ ମୋଦିଅ ଦେଖେ ବିଶ୍ୱବାସୀ ରଥରେ ମୋଦିଅ ଦେଖେ ବିଶ୍ୱବାସୀ ସାତ ଚଉ 28 ସାତ ଚଉ 28 ସାତ ଚଉ 28 ସାତ ଚଉ 28 ଗୀତ ଗୋବିନ୍ଦରେ ଜଗା ମନ ହୁଏ ଖୁସି ଗୀତ ଗୋବିନ୍ଦରେ ଜଗା ମନ ହୁଏ ଖୁସି ସାତ ପଞ୍ଚା 35 ସାତ ପଞ୍ଚା 35 ସାତ ପଞ୍ଚା 35 ସାତ ପଞ୍ଚା 35 ବିଶ୍ୱରେ ବିଖ୍ୟାତ ମୋ ନାଚ ଓଡ଼ିଶୀ ବିଶ୍ୱରେ ବିଖ୍ୟାତ ମୋ ନାଚ ଓଡ଼ିଶୀ 742 742 742 742 ନୂଆଖାଇ ଭେଟ ଘାଟ କର୍ମ କେତେ ଖୁସି ନୂଆଖାଇ ଭେଟ ଘାଟ କର୍ମ କେତେ ଖୁସି 749 ସାତ ସାତ 49 749 ସାତ ସାତ 49 ଧନୁ ଯାତ୍ରା ରାଜ କରେ କଂସ ବରଗଡ଼ ଭାନୁ ଯାତ୍ରା ନାଚ କରେ ହଂସ ସାତ ଅଷ୍ଟାଇ 56 ସାତ ଅଷ୍ଟା 56 ସାତ ଅଷ୍ଟା 56 କଟକର ବାଲିଯାତ୍ରା ବୋଇତ ବନ୍ଦାଣ କଟକର ବାଲିଯାତ୍ରା ବୋଇତ ବନ୍ଦାଣ କଟକର ବାଲିଯାତ୍ରା ବୋଇତ ବନ୍ଦାଣ କଟକର ବାଲିଯାତ୍ରା ବୋଇତ ବନ୍ଦାଣ ସାତ ନୂଆ 63 ସାତ ନୂଆ 63 ପ୍ରିୟ ଆମ ଲୋକ କଳା କଲା ଦାସ କାଠି ପ୍ରିୟ ଆମ ଲୋକ କଳା କଲା ଦାସ କାଠି 770 ସାତ ଦଶା 70 ସାତ ଦଶା 70 ଓଡ଼ିଆ ମୋ ମାତୃଭାଷା ଗର୍ବ କରି ଓଡ଼ିଆ